ବନ୍ଧୁଙ୍କ ମଧ୍ୟରେ ମାନବ ଜାତି ବିଜ୍ଞାନ ଆନ୍ଥ୍ରୋପୋଲୋଜିର ବିଶ୍ୱସ୍ତରରେ ସୁନାମ ଅର୍ଜନ କରିଥିବା ତଥା ଦେଶର ଅଗ୍ରଣୀ ଦିଲ୍ଲୀସ୍ଥିତ ଶ୍ରୀରାମ କଲେଜ ଅଫ୍ କମର୍ସର କାର୍ଯ୍ୟକାରୀ ସଦସ୍ୟ ତଥା ଏହିଭଳି ଅନେକ ସାମାଜିକ ଓ ସାଂସ୍କୃତିକ ସଂଗଠନ ସହିତ ଜଡ଼ିତ ନେତୃତ୍ୱ ତଥା ଓଡ଼ିଶାର ସର୍ବବୃହତ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଯାହାଙ୍କର ଓଡ଼ିଶା ଭାଷା ପ୍ରତି ବିଶେଷ ଆଗ୍ରହ ରହିଛି ମାନନୀୟ ପ୍ରଫେସର ଡକ୍ଟର ସୋମେନ୍ଦ୍ର ମୋହନ ପଟ୍ଟନାୟକ ମହୋଦୟ ଆମ ସହିତ ଅଛନ୍ତି। ଆମର ପ୍ରିୟ ନେତୃତ୍ୱ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷା ଘୋଷିତ କରାଇବାର ଜନ୍ମଦାତା ଯାହାଙ୍କର ସର୍ବପ୍ରଥମ ହସ୍ତାକ୍ଷର ମାଧ୍ୟମରେ ଏହି କାର୍ଯ୍ୟ ଆଗକୁ ଯାଇପାରିଥିଲା। ପୂର୍ବତନ ସାଂସଦ କବି ଲେଖକ ବିଜୁବାବୁଙ୍କ ସରକାର ସମୟରେ କ୍ୟାବିନେଟ୍ ମନ୍ତ୍ରୀ ଆଧ୍ୟାତ୍ମିକବାଦ ନେତୃତ୍ୱ ଭାରତୀୟ ଭାଷା ସାହିତ୍ୟର ବରପୁତ୍ର ରାଷ୍ଟ୍ରୀୟ ରାଜ୍ୟଭାଷା ବରିଷ୍ଠ ନେତୃତ୍ୱ ଡକ୍ଟର ପ୍ରଫେସର ପ୍ରସନ୍ନ କୁମାର ପାଟ୍ଟଶାଣୀ ମହୋଦୟ। ଆମ ସହ ଅଛନ୍ତି ଓଡ଼ିଶାର କୋଶଳ କ୍ଷେତ୍ରର ବରିଷ୍ଠ ନେତୃତ୍ୱ ତଥା କୋଶଳ ଭାଷାକୁ ସମ୍ବିଧାନର ଅନନ୍ୟ ସ୍ୱୀକୃତି ଭାଷା ପ୍ରଦାନ କରୁଥିବା ସଂଗ୍ରାମୀ ବରଗଡ଼ ମାଟିର ନେତୃତ୍ୱ ଶ୍ରୀଯୁକ୍ତ ସୁବାସ ଚୌହାନ ମହୋଦୟ। ଆମ ସହ ଅଛନ୍ତି ଭାରତର ସର୍ବୋଚ୍ଚ ନ୍ୟାୟାଳୟର ପ୍ରସିଦ୍ଧ ଲାଭ କରିଥିବା ବରିଷ୍ଠ ଅଧିବକ୍ତା ତଥା ଓଡ଼ିଆ ମାଟିର ବରେଣ୍ୟ ପୁତ୍ର ଉତ୍କଳମଣି ସ୍ୱର୍ଗତ ଗୋପବନ୍ଧୁ ଦାସଙ୍କ ଅଣନାତି ଶ୍ରୀଯୁକ୍ତ ଯଶୋବନ୍ତ ଦାସ ମହୋଦୟ। ଆମ ସହ ଅଛନ୍ତି ଓଡ଼ିଶାର ବିଭିନ୍ନ ସମ୍ବାଦପତ୍ର ଏବଂ ପତ୍ରପତ୍ରିକାର ବୟୋଜ୍ୟେଷ୍ଠ ସ୍ତମ୍ଭକାର ଏବଂ ଲେଖକ ତଥା କାନ୍ତକବି ସ୍ୱର୍ଗତ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ନାତି ଶ୍ରୀଯୁକ୍ତ ଗୁରୁକଲ୍ୟାଣ ମହାପାତ୍ର ମହୋଦୟ। ଶିକ୍ଷା କ୍ଷେତ୍ରରେ ଶିକ୍ଷୟିତ୍ରୀ ସ୍ତରରୁ ପ୍ରାରମ୍ଭ କରି ଆଜି ସମଗ୍ର ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ସମୃଦ୍ଧ ଲାଭ କରିଥିବା ଓଡ଼ିଶା ରାଜ୍ୟ ସରକାରଙ୍କ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶିକା ଶ୍ରୀମତୀ ଡକ୍ଟର ପ୍ରୀତିପ୍ରଭା ଭୋଳ ମହୋଦୟା ଏବଂ ଆଜି ସଭାରେ ଉପସ୍ଥିତ ଥିବା ଓଡ଼ିଶାର ଅନେକ ଜିଲ୍ଲାରୁ ଆସିଥିବା ଭାରତୀୟ ଭାଷା ଅଭିଯାନର ସଂଯୋଜକ ଓ ସଂଯୋଜିକା ବ୍ୟବସ୍ଥାପକ ପ୍ରଭାରୀଗଣ ଏବଂ ମୋର ସାଥୀ ତଥା ଓଡ଼ିଶା ରାଜ୍ୟ ଭାରତୀୟ ଭାଷା ଅଭିଯାନର ସହସଂଯୋଜକ ବ୍ୟବସ୍ଥାପକ ଏବଂ ଓଡ଼ିଶା ରାଜ୍ୟ